ଏହି ସ୍କୁଲରେ ପାଠ ପଢ଼ି ଭଲ ମଣିଷଟିଏ ହୋଇଥିବା ହଟିଆପଲ୍ଲୀରୁ ଯୁବ ଛାତ୍ରମାନଙ୍କ ପାଇଁ ସନ୍ଦେଶଟି। ମୋ ପିଲାମାନେ, ମୋତେ ଦେଖ, ମୁଁ କିପରି ଅଛି ଆଉ ତୁମେ କିପରି ଅଛ। ମୁଁ ଧୈର୍ଯ୍ୟହରା ହୋଇଗଲିଣି, ମୋତେ ମରାମତି ଦରକାର। ମୋତେ ପ୍ଲିଜ୍ ଉଦ୍ଧାର କର। ମୋ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭାଙ୍ଗିଗଲାଣି, ଆଉ ମୁଁ ନିରୁପାୟ। ଦେଖନ୍ତୁ, ମୋତେ ଟିକେ ଭଲ କରି ଦେଖନ୍ତୁ, ଆଉ ମୋ କଥା ଭାବନ୍ତୁ। ମୋ ପଛ ପିଠି ସବୁ କଣା ହୋଇ ଫାଟିଗଲାଣି। ବର୍ଷା ଘଡ଼ଘଡ଼ିରେ କେବେ ମୁଁ ଯେ ଭାଙ୍ଗି ପଡ଼ିବି କିଛି ଭରସା ନାହିଁ ମୋର। ପ୍ଲିଜ୍ ମୋତେ ମରାମତି କରନ୍ତୁ, ଆଉ ମୁଁ ଆପଣଙ୍କ ପିଲାଙ୍କୁ ସୁରକ୍ଷାରେ ରଖିବି। ହଟିଆପଲ୍ଲୀ ଶ୍ରୀଧର ଦାଦା ଓ ସୁଭାଷ ଭାଇଙ୍କୁ ଅନୁରୋଧ, ଆପଣଙ୍କର ଜୁବୁଲିରେ ଅଧିକା ସହଯୋଗ ରହିବା ଦରକାର। ଆପଣମାନେ ଦେଖୁଛନ୍ତି ହଟିଆପଲ୍ଲୀ ନ୍ୟୁଜ୍ ଚ୍ୟାନେଲ ଦାଦା ଟିଭି ନ୍ୟୁଜ୍। ଏହାକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଅତି ପ୍ରିୟ କମେଣ୍ଟ ଦିଅନ୍ତୁ।